ଜୟ ଜଗନ୍ନାଥ, ରାଧେ କୃଷ୍ଣ। ସାଙ୍ଗମାନେ, ଯେହେତୁ ପଞ୍ଚୁକ ଚାଲିଛି, ମୁଁ ଟିକେ ବେଳାବେଳି ଉଠି ଗାଧୁଆ ପାଧୁଆ କରି ପୂଜା ପାଠ ଟିକେ କରିଦେଲି। ଦେଖୁଛନ୍ତି ତ କେମିତି ବାଦ ବିବାଦରେ 4 ଦିନ 5 ଦିନ ପଞ୍ଚୁକ ଚାଲିଛି। ଇରେ ଭାଇ, ଯଦି ଆମେ ଗୋଟା ଦିନ ଅଧିକା କରିଦେଲେ କ'ଣ ବେଦ ଅଶୁଦ୍ଧ ହେଇଗଲା? ମୋର ମୋ ସିଷ୍ଟମରେ ମୁଁ ମୋର ଚାଲିଛି। ତାପରେ ଆଜି ଯେହେତୁ ବଡ଼ ଏକାଦଶୀ ଥିଲା, ଏଇଟା ମୋର ଆଉ ଖାଇବାରେ ନଥିଲା କିଛି। ଝିଅ ପାଇଁ, ରାଉତରାୟ ପାଇଁ, ମୋ ପାଇଁ ମୁଁ ଖେଚୁଡ଼ି ଟିକେ ବନେଇଦେଲି ସବୁ ସବଜି ପକେଇକିରି। ଝିଅ କିଛି ସବଜି ଖାଇବନି, ଏ ପକେଇଦେଲେ, ଉପମା ଫୁପମା କରିଦେଲେ ସେ ଖାଇଦେବ। ଦେଇଦେଲି ତାଙ୍କୁ ଉପମା ଚଟଣି ଟିକେ ଖାଇବାକୁ। ରାଉତରାୟ ବାବୁ ତାଙ୍କର ତାଙ୍କ କାମରେ ଗଲେ, ଝିଅ ତାର ତାର ଗଲା। ମୋର ଟିକେ ଷ୍ଟିଚିଂ ଥିଲା, ମୁଁ ଟିକେ କରିଦେଲି ତାକୁ। କରିଦେଇକିରି ବାସ ମୁଁ ଟିକେ ପଇଡ଼ ପାଣି ଟିକେ ଆଉ ଫ୍ରୁଟ୍ସ ଟିକେ ଭୋଗ ଲଗେଇଦେଲି। ଲଗେଇଦେଇ ମୁଁ ସେଇଟାକୁ ଟିକେ ପାଇଦେଲି, ପଇଡ଼ ପାଣିଟା ପିଇଦେଲି ଆଉ ଫ୍ରୁଟ୍ସ ଟିକେ ଖାଇଦେଲି। କାହିଁକିନା ମୁଁ ଖାଇବା କଥା ନୁହେଁ କିଛି, କିନ୍ତୁ ଯେହେତୁ ମୋର ଏସିଡ଼ିଟି ହେଇଯାଉଛି, ମୁଁ ଟିକେ ସେଇଠୁ ଖାଇଦେଲି। ଆଉ ତାପରେ ସେମାନଙ୍କ ପାଇଁ ହେଲ୍ଦି ପୁରା ମସ୍ତ ଖେଚୁଡ଼ି ଟିକେ ବନେଇଦେଲି ସେମାନେ ବାପ ଝିଅଙ୍କ ପାଇଁ। ଏ ପୁରା ସବୁ ଭେଜିଟେବୁଲ୍ ପକେଇ, ବିନା ପିଆଜ ରସୁଣରେ, ଖାଲି ଗୁଣ୍ଡ ମସଲା ଟିକେ ଦେଇଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ଏମିତି ସବୁ ଗରମ ମସଲା ଗୁଣ୍ଡ ସବୁ ଦେଇକିରି, ଘିଅ ଟିକେ ଦେଇକିରି, ବୁଟ ଡାଲି, ମୁଗ ଡାଲି, ହରଡ଼ ଡାଲି ସବୁ ପକେଇ, ଅରୁଆ ଚାଉଳ ଟିକେ ପକେଇ ଖେଚୁଡ଼ି ଟିକେ ବନେଇଦେଲି। ସାଙ୍ଗମାନେ, ଏ ଖେଚୁଡ଼ିରେ କେତେ ଫାଇବର, କେତେ ହେଲ୍ଦି! ଏ ଖେଚୁଡ଼ି ପୁରା ପ୍ରୋଟିନ୍ ଭରପୁର ଅଛି। ଆମେ ଛୋଟବେଳେ ବହୁତ ଖାଇଛୁ। ଏବେ ମୋ ଝିଅ ବି ବହୁତ ପସନ୍ଦ କରେ ଖେଚୁଡ଼ି, ତା ବାବା ବି ବହୁତ ପସନ୍ଦ କରନ୍ତି। ତାଙ୍କ ପାଇଁ ବନେଇଦେଇ ମୁଁ କହିଲି ଟାଇମ୍ ଅଛି, କ'ଣ କରିବି? ରାଉତରାୟ ବାବୁ ତ ଆସିନାହାନ୍ତିନି। ମୁଁ ସେଇଠୁ ଟିକେ ଦହି ବନେଇଦେଲି। ମୋର ଦହି ବନେଇଲେ ବହୁତ ବଢ଼ିଆ ଘିଅ ବାହାରେ। ସାଙ୍ଗମାନେ, ମୁଁ ଅମୁଲର ମିଲ୍କଟା ୟୁଜ୍ କରେ। ଏଥିରେ ଦେଖନ୍ତୁ, ଦହି ବୁଲେଇଦେଲି। ଦହି ଯେହେତୁ ଆମର ଘରେ ମା ବନା ଦହି ବୁଲାନ୍ତି ଯେଉଁ ଖୁଆ ଦେହରେ, ଆଉ ଟାଉନ୍ ବଜାରରେ କିଏ ସେସବୁ ଜିନିଷ ଆଉ ଅଛି ଏବେ? ଆମେ ଗ୍ରାଇଣ୍ଡରରେ ଟିକେ ବୁଲେଇଦେଲି। ବୁଲେଇ ଦେଇକିରି ତା ଘିଅ ମାରିଦେଲି। ତାପରେ ରାଉତରାୟ ବାବୁ ଆସିଲେ, ତାଙ୍କୁ ଦେଇଦେଲି ଖାଇବାକୁ। ସେ ଖାଇ ପୁରା ଖୁସି ହେଇଗଲେ।